ଅଲ୍ କ୍ୱେଶ୍ଚିନ୍ସ ୱିଲ୍ ବି ଅବଜେକ୍ଟିଭ୍ ମଲ୍ଟିପୁଲ୍ ଚଏସ୍, ତା ମାନେ ଆପଣଙ୍କର କ'ଣ ନା ସେଠି ଆପଣଙ୍କୁ ଅପସନ୍ ମିଳିବ କରିବା ପାଇଁ। ତାପରେ ଦେଖନ୍ତୁ ଏଠି ଆପଣ ଦେଇଛି ନେଗେଟିଭ୍ ମାର୍କିଂ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ମୁଁ ଆଶୁତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାର ଆଉ ଏକ ନୂଆ ଭିଡ଼ିଓକୁ, ନୂଆ ଜବ୍ ଇନଫର୍ମେସନ୍ ସହିତ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଜବ୍ ଇନଫର୍ମେସନ୍। ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଇନଫର୍ମେସନ୍ ନେଇ ଆସିଛି, ଯେଉଁଟାକି ଆପଣଙ୍କର SSC GD ବା କନେଷ୍ଟବଳ ରିକ୍ରୁଟମେଣ୍ଟ କ'ଣ କ'ଣ ତା'ର ସମ୍ପୂର୍ଣ୍ଣ ସିଲାବସ୍ ରହିଛି, ଆପଣଙ୍କୁ କେମିତି ଏକ୍ଜାମ୍ ଦେବାକୁ ପଡ଼ିବ ବା ଏକ୍ଜାମ୍ ପ୍ୟାଟର୍ନ, ସେ ସମସ୍ତ ବିଷୟରେ ଆମେ ଡିସ୍କସନ୍ କରିବା। ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଦେଖନ୍ତୁ ଆମେ ଦେଖିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍। ତ ତା'ର ସ୍କିମ୍ ଅଫ୍ ଏକ୍ଜାମିନେସନ୍ କେମିତି ଦେଖନ୍ତୁ, ଆପଣଙ୍କର କହିଥିଲି CBRE। CBRE ଆପଣଙ୍କର କ'ଣ ହେବ ନା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ, ଯେଉଁଥିରେ ଆମେ ଦେଖିବା ଆପଣଙ୍କର ଦେଖନ୍ତୁ ଚାରୋଟି ପାର୍ଟ। ଚାରୋଟି ପାର୍ଟରେ ଆପଣଙ୍କର କ'ଣ ହେଇଛି, ଡିଭାଇଡ଼ ହୋଇଯାଇଛି। ପାର୍ଟ ୱାନ୍ ଆପଣଙ୍କର ଆସିବ ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ପାର୍ଟ ଟୁରେ ଆପଣଙ୍କର ଜେନେରାଲ୍ ନଲେଜ୍ ଆଣ୍ଡ ଜେନେରାଲ୍ ଆୱାରନେସ୍, ପାର୍ଟ ସିରେ ଆପଣଙ୍କୁ ଦେଖିବାକୁ ମିଳିବ ମ୍ୟାଥମେଟିକ୍ସ ଆଣ୍ଡ ପାର୍ଟ ଡିରେ ଇଂଲିଶ ଆଣ୍ଡ ହିନ୍ଦୀ। ତ ଆପଣ ଚାରିଟା ପାର୍ଟରେ ଦେଖୁଥିବେ କେତେ କେତେ ମାର୍କ ଅଛି, ଆପଣଙ୍କର ପ୍ରତିଟି ସେକ୍ସନରେ ଦେଖୁଥିବେ 20-20 କୋଶ୍ଚିନ୍ ଅଛି, ଏବଂ ତା ସହିତ ମ୍ୟାକ୍ସିମମ୍ ମାର୍କ ଦେଖୁଥିବେ ମଧ୍ୟ 40 ନମ୍ବର ଅଛି। ତା ମାନେ ଗୋଟେ କୋଶ୍ଚିନ୍ ଆପଣଙ୍କୁ 2 ମାର୍କ ଫେସ୍ କରିବାକୁ ପଡ଼ିବ। ତ ଏହିପରି ଭାବରେ କ'ଣ ଦେଖନ୍ତୁ ନା ଆପଣଙ୍କ ଟାଇମ୍ ଅଛି ଘଣ୍ଟାଏ, ଘଣ୍ଟାଏ ଭିତରେ ଆପଣଙ୍କୁ 160 ମାର୍କର ଆନ୍ସର୍ ଦେବାକୁ ପଡ଼ିବ। ତା ମାନେ ଆପଣଙ୍କୁ 80ଟି କୋଶ୍ଚିନ୍ ଆପଣଙ୍କୁ 80ଟି କୋଶ୍ଚିନ୍ ଫେସ୍ କରିବାକୁ ପଡ଼ିବ, କେତେ ନା 60 ମିନିଟ୍ ଭିତରେ। ତା'ପରେ ଏଇଠି ଦେଖନ୍ତୁ ଆପଣଙ୍କର ଆହୁରି ମଧ୍ୟ ମେନ୍ସନ୍ କରିଦେଇଛି, ଅଲ୍ କୋଶ୍ଚିନ୍ସ ୱିଲ୍ ବି ଅବଜେକ୍ଟିଭ୍ ମଲ୍ଟିପୁଲ୍ ଚଏସ୍, ତା ମାନେ ଆପଣଙ୍କର କ'ଣ ନା ସେଠି ଆପଣଙ୍କୁ ଅପସନ୍ ମିଳିବ କରିବା ପାଇଁ। ତା'ପରେ ଦେଖନ୍ତୁ ଏଠି ଆପଣ ଦେଇଛି ନେଗେଟିଭ୍ ମାର୍କିଂ। ତ 0.5 0.5ର ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି ଗୋଟେ ରଙ୍ଗ ଆନ୍ସର୍ ପାଇଁ। ତ ଯଦି ଆପଣ ଭୁଲ ଆନ୍ସର୍ ଦେଉଛନ୍ତି ତାହେଲେ ଆପଣଙ୍କର ନେଗେଟିଭ୍ ମାର୍କିଂ ହୋଇଯିବ। ଦେଖିଲେ ଆମେ ପୂର୍ବରୁ ଯେ ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ହେଲା, ଏବେ ଦେଖିବା ସିଲାବସ୍। ତ ଆପଣ ଦେଖନ୍ତୁ ଏଇଠି ଆପଣଙ୍କ ସିଲାବସ୍ ମେନ୍ସନ୍ କରିଛି, ତ ସିଲାବସ୍ଟାକୁ ଡିସ୍କସନ୍ କରିବା। ଯଦି ଆପଣ ସିଲାବସ୍ ଦେଖିବେ ତ ଦେଖନ୍ତୁ ଏଇଠି ଆପଣଙ୍କର ଦେଇଦେଇଛି ପ୍ରଥମ ଜେନେରାଲ୍ ଇଣ୍ଟେଲିଜେନ୍ସ ଆଉ ରିଜନିଂ, ଯେଉଁଥିରେ ଆପଣଙ୍କର ଆପ୍ଟିଚ୍ୟୁଡ଼୍ ଆସିବ, ଆନାଲିଟିକାଲ୍ ଆପ୍ଟିଚ୍ୟୁଡ଼୍ ଆସିବ, ଆବିଲିଟି, ଆରିଥମେଟିକାଲ୍ ରିଜନିଂ, ଡିସ୍କ୍ରିମିନେସନ୍, ଅବଜର୍ଭେସନ୍, ରିଲେସନ୍ସିପ୍ କନ୍ସେପ୍ଟ, ୟାକୁ ନେଇକି ବା କୋଡ଼ିଂ ଡିକୋଡ଼ିଂ ଦେଖନ୍ତୁ, ନମ୍ବର ସିରିଜ୍, ନନ୍ ଭର୍ବାଲ୍ ସିରିଜ୍, କୋଡ଼ିଂ ଡିକୋଡ଼ିଂ, ଆରିଥମେଟିକ୍, ଏସବୁ ଜିନିଷ ନେଇକି ଆପଣଙ୍କର କ'ଣ ଆସିବ ନା ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂର କୋଶ୍ଚିନ୍ସ ଆସିବ, ଯେଉଁଟା ଆମେ ଦେଖିଲେ 20ଟା କୋଶ୍ଚିନ୍ 40 ମାର୍କ ପଡ଼ିବ। ସେହିଭଳି ଜେନେରାଲ୍ ନଲେଜ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କ ପାଇଁ ବିଭିନ୍ନ ସେକ୍ଟର୍ କୋଶ୍ଚିନ୍ସ ଆସିବ, ହିଷ୍ଟ୍ରି, କଲଚର୍, ଜୋଗ୍ରାଫି, ଇକୋନୋମିକ୍ସ, ଜେନେରାଲ୍ ପଲିଟିକ୍ସ, ଇଣ୍ଡିଆନ୍ କୋଶ୍ଚିନ୍ସ, ଆପଣଙ୍କୁ କେଉଁ ସେକ୍ସନ୍ରେ ବି କୋଶ୍ଚିନ୍ ଆସିବ। ତା'ପରେ ଦେଖନ୍ତୁ ଏଲିମେଣ୍ଟ୍ରି ମ୍ୟାଥମେଟିକ୍ସ, ଆପଣଙ୍କୁ ଏଲିମେଣ୍ଟ୍ରି ମ୍ୟାଥମେଟିକ୍ସ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, ପରସେଣ୍ଟ ଦେଖିବାକୁ ମିଳିବ, ରେସିଓ, ପ୍ରପୋର୍ସନ୍, ଆଭରେଜ୍, ଇଣ୍ଟରେଷ୍ଟ, ପ୍ରଫିଟ୍ ଲସ୍, ଡିସ୍କାଉଣ୍ଟ, ମେନ୍ସୁରେସନ୍, ଡିଷ୍ଟାନ୍ସ, ରେସିଓ, ହୋଲ୍ ନମ୍ବର୍, ଡେସିମାଲ୍ସ, ଫ୍ରାକ୍ସନ୍ସ, ନମ୍ବର୍ ସିଷ୍ଟମ୍, ଏସବୁ ଜିନିଷ ବିଷୟରେ ଆପଣଙ୍କୁ ଦେଖିବାକୁ ମିଳିବ। ତା'ପରେ ଦେଖିବା ଯଦି ଇଂଲିଶ, ଇଂଲିଶରେ କ'ଣ କରିବା, କ୍ୟାଣ୍ଡିଡେଟ୍ସ ଆବିଲିଟି ଟୁ ଅଣ୍ଡରଷ୍ଟାଣ୍ଡ ବେସିକ୍ ଇଂଲିଶ ଆଣ୍ଡ ହିନ୍ଦୀ, ବେସିକ୍ କମ୍ପ୍ରେସନ୍ ଉଡ଼୍ ବି ଟେଷ୍ଟେଡ୍। ତା ମାନେ କ'ଣ ଆପଣଙ୍କୁ କମ୍ପ୍ରେସନ୍ ଦେଖିବାକୁ ମିଳିବ, ଆଉ କିଛି ବେସିକ୍ ଗ୍ରାମାର୍, ବେସିକ୍ ଗ୍ରାମାର୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା ତ ଗଲା ଆପଣଙ୍କର ସିଲାବସ୍। ତ ଆପଣମାନେ ଦେଖିଲେ ସିଲାବସ୍ ପାଇଲେ, ତ ନିଶ୍ଚିତ ଭାବରେ PDF ଡାଉନଲୋଡ଼୍ କରନ୍ତୁ, ଆଉ ସେଠୁ ଆପଣଙ୍କର ଯାହା ବି ଇନଫର୍ମେସନ୍ ଦରକାର ଆପଣ ପାଇପାରିବେ। ତା'ପରେ ଦେଖିବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ଆପଣଙ୍କୁ PET। ତ ଦେଖନ୍ତୁ ଆପଣଙ୍କୁ ଡିଫେନ୍ସ ଲାଇନ୍ରେ ନିଶ୍ଚିତ ଭାବରେ ଫିଜିକାଲ୍ PET ବା PST ଆପଣଙ୍କୁ ଦେବାକୁ ପଡ଼ିବ, ବା ଆପଣଙ୍କର ନିହାତି ହୋଇପାରୁଥିବା ଦରକାର। ତ ଦେଖିବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣମାନେ ଦେଖନ୍ତୁ ଆପଣମାନଙ୍କ ପାଇଁ କ'ଣ ରହିଛି, ଦେଖନ୍ତୁ ରେସ୍ ରହିଛି। ରେସ୍ରେ ଆପଣଙ୍କର ନା ମେଲ୍ ଅଛି, ଫିମେଲ୍ ଅଛି, 5 କିଲୋମିଟର 24 ମିନିଟ୍ ମେଲ୍ ପାଇଁ, ଫିମେଲ୍ ପାଇଁ 1.6 8.5 ମିନିଟ୍ରେ। ଦେଖନ୍ତୁ ଦୁଇଟା ଯାକ ଆପଣଙ୍କର କ'ଣ ଦେଇଛି, ଏଇ ଯେଉଁ ରହିଛି 1.6 କିଲୋମିଟର ଇନ୍ 6.5 ମିନିଟ୍ ଏବଂ 8 ସେକେଣ୍ଡ 4 ମିନିଟ୍, ସେଇଟା କେବଳ ଆପଣ ଲଦାଖ ରିଜିଅନ୍ର ଯେଉଁ କ୍ୟାଣ୍ଡିଡେଟ୍ ରହିବେ ତାଙ୍କମାନଙ୍କ ପାଇଁ, ଅଦର ଦ୍ୟାନ୍ ଲଦାଖ ତ ସମସ୍ତଙ୍କୁ ଏଇଟା ହିଁ କରିବାକୁ ପଡ଼ିବ। ଅଦର ଦ୍ୟାନ୍ ଲଦାଖ ଯଦି ଆପଣ ରହୁଛନ୍ତି ତାହେଲେ ଆପଣ କ'ଣ କରିବେ, 5 କିଲୋମିଟର 24 ମିନିଟ୍ରେ ଏବଂ 1.6 କିଲୋମିଟର ହେଉଛି ଆପଣଙ୍କର ଫିମେଲ୍ଙ୍କର 8.5 ମିନିଟ୍ରେ। ତା'ପରେ ଦେଖନ୍ତୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣଙ୍କର କ'ଣ ହେଇଥିବା ଦରକାର, ମେଲ୍ମାନଙ୍କର 137 ସେଣ୍ଟିମିଟର ହାଇଟ୍ ହେଇଥିବା ଦରକାର, ଠିକ୍ ଅଛି, 137 ସେଣ୍ଟିମିଟର। ତା'ପରେ ଫିମେଲ୍ମାନଙ୍କର 157 ସେଣ୍ଟିମିଟର। ତ ଆପଣଙ୍କର ଏଠି ଦୁଇଟା ଦେଇଗଲା ପାରାମିଟର ଯେ ଆପଣଙ୍କର ହାଇଟ୍ କେତେ ହେଇଥିବା ଦରକାର। ତା'ପରେ ଦେଖନ୍ତୁ ରିଲାକ୍ସେସନ୍, ଯେଉଁ ମୁଁ କ୍ୟାଣ୍ଡିଡେଟ୍ମାନେ ଅଛନ୍ତି SC ST ରହିଲେ ବା ନର୍ଥ ଇଣ୍ଡିଆନ୍ ଷ୍ଟେଟ୍ରୁ ରହିଲେ ତାଙ୍କମାନଙ୍କ ପାଇଁ ରିଲାକ୍ସେସନ୍ ଦେଇଦେଇଛି, ଆପଣମାନେ ଏଇଠୁ ମଧ୍ୟ ରିଲାକ୍ସେସନ୍ ଦେଖିପାରିବେ PDF। ତା'ପରେ ଦେଖନ୍ତୁ ଚେଷ୍ଟ ମେଜରମେଣ୍ଟ, ତ ଯେମିତି କହିଥିଲି ଚେଷ୍ଟ ଆପଣଙ୍କର ଏଠି ଦରକାର ମେଜରମେଣ୍ଟ। ତ ଦେଖନ୍ତୁ ଚେଷ୍ଟ ମେଜରମେଣ୍ଟ ଅନ୍ ଏକ୍ସପାଣ୍ଡେଡ଼୍ ଆପଣଙ୍କର 80 ସେଣ୍ଟିମିଟର, ମିନିମମ୍ ଏକ୍ସପାନ୍ସନ୍ 5 ସେଣ୍ଟିମିଟର। ତ ଆମେ ଯଦି କହିବା ଅନ୍ ଏକ୍ସପାଣ୍ଡେଡ଼୍ 80 ଆଣ୍ଡ ଏକ୍ସପାଣ୍ଡେଡ଼୍ ହେଲେ ଆପଣଙ୍କର 85+, ତ ଏଇଟା ହିଁ ଆପଣଙ୍କର ରିକ୍ୟୁରମେଣ୍ଟ ରହିଛି। ତା'ପରେ ଦେଖନ୍ତୁ ରିଲାକ୍ସେସନ୍, ଯେମିତି ଆପଣଙ୍କର ସବୁଥିରେ ହାଇଟ୍ରେ ଥିଲା ଏଥିରେ ମଧ୍ୟ ଚେଷ୍ଟ ରିଲାକ୍ସେସନ୍ ଅଛି। ତ ଆପଣ କ'ଣ କରିପାରିବେ ନା ଆକୁ ଭଲ ଭାବରେ ପଢ଼ିପାରିବେ PDF। ତା'ପରେ ଆପଣଙ୍କର ମେଡ଼ିକାଲ୍ ଏକ୍ଜାମିନେସନ୍ ହେବ,
फिट होगा मेडिकल एग्जामिनेशन हम देन आपंकर जो फाइनाल लिस्ट आसो सहीटा ही आपंकर फाइनाल मेरिट लिस्ट हम तो देखो मोड ऑफ सिलेक्शन आपंकर मेंशन है मोड ऑफ सिलेक्शन तो मोड ऑफ सिलेक्शन देखो जदि तो प्रथम आपड़ कंप्यूटर बेस्ड एग्जाम देते हैं पीटी देन फिजिकल स्टैंडर्ड तापर मेडिकल और डॉक्यूमेंट वेरिफिकेशन यही समस्त स्टेज रे आपंकर कौन हम ना प्रोसेसिंग हम तापर एटी आपंकर एनसीसी सर्टिफिकेट देखिपे बी सर्टिफिकेट जहाँ भी एड होबार अछि से सब एड होबा हिसाब ला पारे आपंकर सिलेक्शन हम आउ देछि आपण जदि एही हिसाब रे अप्लाई करुछंती देखो यही हिसाब से जब आप अप्लाई करते आपको कौन मिले ना प्रायोरीटी दिज्वे जदि आप अर्डर में आवेदन करते आपको प्रायोरीटी दिज्वे ये सी मेनसन होती आप प्रिफरेन्स आवेदन करते निश्चित भाव में प्रायोरीटी मिलेगा संभावना अच्छी पीडीएफ डाउनलोड करूँ और जो मैंने आवेदन करने भावुंत आवेदन करने निजी एलिजिबल मन कर निश्चित आवेदन करूँ आपण का आवेदन करने डेट स्टार्ट हो गला 27/10/2022 रु स्टार्ट जोटा कि आपंकर 30/11/2022 पर्यंत आवेदन चलो बहुत गुड़े वैकेंसी आसी जमी मुझे आपको कही 24,369 24,369 गोटे बहुत बड़े वैकेंसी एसएससी जीडी आप भल वैकेंसी आसी आशा करती भिडियो आप भल लगी जदि किसी डाउट रोचे निश्चित भाव कमेंट सेक्शन में जहां आउ पीडीएफ लिंक मुझे डिस्क्रिप्शन दे दीजिए डिस्क्रिप्शन जाए डाउनलोड करूँ जो मैंने आवेदन करा चाहते हैं अनलाइन तो आपको ये देखते अनलाइन कौट आवेदन करे मुझे दे दीजिए मार्किंग करदे आप SSC.NIC.IN जाए सी रजिस्ट्रेशन करूँ तापर आप आवेदन करूँ आशा करीडियोटे आपको भल लगे कमी लगेगा कमेंट सेक्शन में जनवे चैनल जो सब्सक्राइब करना निश्चय सब्सक्राइब कर दिखाँ एमती नुआ नुआ भिडियो इनफर्मेशन जब्र इनफर्मेशन जानापी तो पुणी देखा एक नुआ भिडियो से पर्यटन धन्यवाद।